Hello guys, welcome or welcome back to my channel. So କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଣ୍ଡ ମୁଁ ବି ଭଲରେ ଅଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଜଲ୍ଦି ଯାଇକିନା ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ କରୋନାରୁ ମୁକ୍ତ ରୁହନ୍ତୁ। ସୋ ମୁଁ ଯେମିତିକି ହ୍ୟୁମାନ୍, ମାନେ ମଣିଷର ଗୋଟେ ଜିନିଷ ଥାଏ କି ସେ ସବୁ ଜିନିଷର କେୟାର ନେବ। ଲାଇକ୍ ହେଲ୍ଥ କେୟାର ନେଉଛନ୍ତି ଆପଣମାନେ, ସେମିତି ଆମ ବଡ଼ିର ସବୁ ପାର୍ଟସର ବି ମଧ୍ୟ ଆମେ କେୟାର ନିଅନ୍ତି। ତ ବଡ଼ି ପାର୍ଟସର କେୟାର ନିଅନ୍ତି, ଲାଇକ୍ ଆମେ ଝିଅମାନେ ଯାଆନ୍ତି ପାର୍ଲରକୁ ଫେସିଆଲ୍ ହେବା ପାଇଁ, ଆଇବ୍ରୋ ପାଇଁ, ହେୟାର କଟ୍ ପାଇଁ, ୱାକ୍ସିଂ ପାଇଁ, ମ୍ୟାନିକ୍યોର, ପେଡ଼ିକ୍યોର, ଏସବୁ ଜିନିଷ କ'ଣ ପାଇଁ କରନ୍ତି? ତ ଆମର ମାନେ ଆମ ସ୍କିନ୍ ପାଇଁ କେୟାର ନିଅନ୍ତି, ଆମ ବଡ଼ିର ପାର୍ଟସ୍ ଗୁଡ଼ା ପାଇଁ ଆମେ କେୟାର ନିଅନ୍ତି ବୋଲି ଯାଆନ୍ତି ପାର୍ଲର, ଏସବୁ ଜିନିଷ କରାନ୍ତି, ମସାଜ କରାନ୍ତି। ସୋ ମୁଁ ଗୋଟେ ଜିନିଷ ଏଠି ଡିସ୍କସନ୍ କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓରେ ଫାର୍ଷ୍ଟରୁ ଟିକେ ରିକ୍ୱେଷ୍ଟ ଏଥିପାଇଁ କରିବି, ଯେଉଁଟାକି ମୁଁ ଯେତିକି ବି ଭିଡ଼ିଓ ବନେଇଛି, ତା ଭିତରୁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା କେବଳ ଝିଅମାନଙ୍କ ପାଇଁ ନୁହଁ। ମୁଁ ଏତିକି ଅନୁରୋଧ କରିବି, ଯେଉଁ ବି ଭାଇମାନେ ବି ଏଇଠି ଦେଖୁଛନ୍ତି, ମୁଁ ଚାହିଁବି ସେମାନେ ସେମାନଙ୍କ ଭଉଣୀ ସହିତ, ସେମାନଙ୍କ ମାଆଙ୍କ ସହିତ ଏଇ ଜିନିଷଟା ସେୟାର କରନ୍ତୁ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆଉ କିଛି ରିସର୍ଚ୍ଚରୁ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ପାଇଲି, ଯେଉଁଟାକି ମୁଁ ଆଜି ଆପଣଙ୍କ ଆଗରେ ଏ ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଲି। ଆଉ ମୁଁ ଚାହିଁଲି, ଯେହେତୁ ଆପଣ ମୋର ଗୋଟେ ବହୁତ ହି କ୍ଲୋଜ୍ ଫ୍ୟାମିଲି, ତ ଅବଭିୟସଲି ମୁଁ ଏସବୁ ଜିନିଷ ସେୟାର କଲେ ମୁଁ ଜାଣିଛି ସମସ୍ତେ ଏଇ ଜିନିଷରୁ ସତର୍କ ରହିବେ ଆଉ ସୁରକ୍ଷିତ ବି ରହିବେ। ମୁଁ ଚାହେଁ ମୋ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ଭଲରେ ରୁହନ୍ତୁ। ସୋ ଆଜି ମୁଁ ଯେଉଁ ବିଷୟରେ ବି ଡିସ୍କସନ୍ କରିବା ପାଇଁ ଏଇଠିକୁ ଆସିଛି, ମୁଁ କହିଦେଉଛି, ଆପଣ ତ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିପାରୁଥିବେ। ମୁଁ ଆଜି ଏଇ ଭି ୱାଶ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛି। ସୋ ବିଫୋର୍ ମୁଁ ମୋର ମାନେ ଭିଡ଼ିଓଟି ଯିବା ଆଗରୁ ମୁଁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ବିଫୋର୍ 2-3 ୱିକ୍ସ ହେଇଯିବ, ମୋତେ ଲାଗିଲା କି ମୁଁ ଭଜାଇନାଲ୍ କିଛି ଇନଫେକ୍ସନ୍ର ଫେସ୍ କରୁଛି। ଦେନ୍ ମୁଁ ଗଲି ଡକ୍ଟର ପାଖକୁ, ତ ଡକ୍ଟର ମୋତେ ଷ୍ଟ୍ରିକ୍ଟଲି ମନା କଲେ ଭି ୱାଶ୍ ୟୁଜ୍ କରିବା ପାଇଁ। ବଟ୍ ଯେଉଁ ପ୍ରଡ଼କ୍ଟକୁ ମାର୍କେଟରେ ଏତେ ପ୍ରମୋଟ୍ କରାଯାଉଛି, ଓମେନ୍ ମାନଙ୍କର ଏସେନ୍ସିଆଲ୍ ପ୍ରଡ଼କ୍ଟ ଭାବରେ ପ୍ରମୋଟ୍ କରାଯାଉଛି, ସେଇ ପ୍ରଡ଼କ୍ଟକୁ ଡକ୍ଟର କାହିଁକି ମନା କଲେ, ତା ଉପରେ ମୁଁ ଟିକେ ରିସର୍ଚ୍ଚ କଲି। ମୁଁ ଜାଣିବା ପାଇଁ ପାଇଲି ବହୁତ ସାରା ଜିନିଷ, ଯେଉଁଟାକି ମୁଁ ଆଜି ଆପଣଙ୍କ ସହ ଡିସ୍କସନ୍ କରିବା ପାଇଁ ଆସିଛି। ତ ଚାଲନ୍ତୁ ଯିବା ଭିଡ଼ିଓକୁ ଡେରି ନ କରିକିନା। ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଜାଣିଛନ୍ତି ମାନେ ଭି ୱାଶ୍କୁ ଆମେ କେତେ ମାନେ ମାର୍କେଟରେ କେତେ ପ୍ରମୋଟ୍ କରାଯାଉଛି as a essential vaginal wash, but actually ତାର କ'ଣ, ଆପଣ ଯେତେବେଳେ ତାକୁ ମାନେ ବାଏ କରୁଛନ୍ତି, କ'ଣ ତାର ସବୁ ମାନେ ଇନଗ୍ରିଡ଼ିଏଣ୍ଟ ସବୁ ପଢ଼ୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ପଢ଼ିବା ଉଚିତ। ଆପଣମାନେ ସମସ୍ତେ ଜାଣିଛନ୍ତି ଭଜାଇନାଲ୍ ଗୋଟେ ବାର୍ଥ କେନାଲ୍। ତ ବାର୍ଥ କେନାଲର ଦୁଇ ସାଇଡ଼୍ରେ ଲାବିଆ ଅଛି, ଯାହାକୁ କହନ୍ତି ମେଜୋରା ଆଣ୍ଡ ମାଇନୋରା। ମେଜୋରା ମାଇନୋରାକୁ ମେଡ଼ିକାଲି ଆମେ କହନ୍ତି ଭାଲଭା। ତ ଆମକୁ ନା ଭଜାଇନାଲକୁ ୱାଶ୍ କରିବା ପାଇଁ ପଡ଼େନି, ଭଜାଇନାଲକୁ କ୍ଲିନ୍ କରିବା ପାଇଁ ପଡ଼େନି, କାହିଁକି ନା ଭଜାଇନାଲ ଗୋଟେ ହେଉଛି ସେଲ୍ଫ କ୍ଲିନ୍ ଅର୍ଗାନ୍। ତ ଆମକୁ ଭଲଭାକୁ କ୍ଲିନ୍ କରିବା ପାଇଁ ପଡ଼େ। ତ ଯେହେତୁ ଆମକୁ ମାର୍କେଟରେ ମାନେ ଏଇଟା ଗୋଟେ ଭି ୱାଶ୍କୁ ଗୋଟେ essential product, women essential product ଭାବରେ ଏତେ ମାର୍କେଟିଂ କରାଯାଇଛି, ତ ଆମ ମାଇଣ୍ଡ ସେଟ୍ରେ ସେଇଟା ରହିଯାଇଛି କି ଭି ୱାଶ୍ ଦ୍ୱାରା ହିଁ ଆମେ କ୍ଲିନ୍ ହେଇପାରିବା, ନହେଲେ ନାହିଁ। କିନ୍ତୁ ଆମେ ଏଇଟା ଜାଣନ୍ତିନି କି ଭଜାଇନା ଗୋଟେ ସେଲ୍ଫ କ୍ଲିନ୍ ଅର୍ଗାନ୍। ଆଣ୍ଡ ଆଉ ଗୋଟେ ଜିନିଷ, ଭଜାଇନାଲରେ ନା ବହୁତ ସାରା ବ୍ୟାକ୍ଟେରିଆଜ ଅଛନ୍ତି, ଯେଉଁଟାକୁ କହନ୍ତି ଲାକ୍ଟୋବାସିଲସ୍, ଯେଉଁମାନେ କି ଲାକ୍ଟିକ୍ ଏସିଡ୍ ପ୍ରଡ୍ୟୁସ୍ କରନ୍ତି। ଲାକ୍ଟିକ୍ ଏସିଡ୍ ଆମ ଭଜାଇନାଲର ପିଏଚ୍କୁ ଏସିଡ଼ିକ୍ ଭାବରେ ରଖିଥାଏ। ଫଳରେ ବାହାରୁ ଯେଉଁ ଇନଫେକ୍ସନଟା ଆମକୁ ଆଟାକ୍ କରିବା ପାଇଁ ଥାଏ, ସିଏ ତାକୁ ଅଟକେଇଥାଏ। ତ ଆମେ କହିପାରିବା ମାନେ ଭଜାଇନା ହେଉଛି ଗୋଟେ ସେଲ୍ଫ କ୍ଲିନ୍ ଅର୍ଗାନ୍। ତ ଆମକୁ କୌଣସି ବି ଭି ୱାଶ୍, କୌଣସି ବି ଜିନିଷର ଦରକାର ହିଁ ନାହିଁ। ଆମେ ଯେଉଁ ଜିନିଷଟା ନ୍ୟାଚୁରାଲି ହେଇପାରୁଛି, ଆମେ ସେଟାକୁ ଅନନ୍ୟାଚୁରାଲି କରିକିନା ବି କିଛି ଲାଭ ନାହିଁ। ଭି ୱାଶ୍ରେ ଆମର ଲାକ୍ଟିକ୍ ଏସିଡ୍ ରହୁଛି ଆଉ ସଲଫେଟ୍ ରହୁଛି, ଯେଉଁଟାକି ବହୁତ ହି ହାର୍ମଫୁଲ୍। ଭି ୱାଶ୍ରେ ଯେହେତୁ ଲାକ୍ଟିକ୍ ଏସିଡ୍ ଆଣ୍ଡ ସଲଫେଟ୍ ରହୁଛି, ଆଉ ଖାଲି ଏ ଦୁଇଟା ପ୍ରଡ଼କ୍ଟ ନୁହଁ, ଇନଗ୍ରେଡିଏଣ୍ଟ ନୁହଁ, ଆହୁରି ବହୁତ ସାରା କେମିକାଲ୍ସ ମଧ୍ୟ ସେଥିରେ ୟୁଜ୍ ହେଉଛି, ଯାହାକି ଆମର ଭଜାଇନାରେ ଥିବା ରିଏଲ୍ ପିଏଚ୍କୁ ଇମ୍ବାଲାନ୍ସ କରିଥାଏ। ଫଳରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ହି ବଢ଼ିଯାଇଥାଏ ଆଉ ଆମେ ଇନଫେକ୍ସନ୍ର ଶିକାର ହୁଅନ୍ତି। ଇଭେନ୍ ମୁଁ ବି ହେଇଥିଲି। ମୋ ପର୍ସନାଲ୍ ଭ୍ୟୁ, ବିଫୋର୍ 2-3 ୱିକ୍ସ ଆଗରୁ ମୁଁ ଯେଉଁଟାକି ଜାଣିଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଆସିଲି। ଏଇ ଭିଡ଼ିଓରେ ମୁଁ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ମୁଁ ସିନା କହିଦେଲି ଏସବୁ ଜିନିଷ ୟୁଜ୍ କରିବେନି, ବଟ୍ ଆମେ ହାଇଜିନ୍ କେମିତି ରହିପାରିବା? ଆମେ ହାଇଜିନ୍ ଏମିତି ରହିପାରିବା, ଆମେ ସବୁଦିନ ସବୁଦିନ ଆଟଲିଷ୍ଟ ଦିନରେ ଥରେ ଆମେ ଆମ ଭଜାଇନାକୁ ୱାଶ୍ କରିବା ନର୍ମାଲ ୱାଟରରେ। ନର୍ମାଲ ୱାଟରରେ ଆମେ କ୍ଲିନ୍ କରିବା ତାକୁ, କିଛି ବି କୌଣସି କେମିକାଲ ଅର୍ ଆମେ କେମିକାଲ ଫ୍ରି ସୋପ୍ ବି କିଛି ୟୁଜ୍ କରିପାରିବା, ବଟ୍ କେମିକାଲ ୟୁଜ୍ ବାଲା ଜିନିଷ କିଛି ବି ପ୍ରଡ଼କ୍ଟ ଆମେ ୟୁଜ୍ କରିବା କଥା ନୁହଁ। ନର୍ମାଲ ୱାଟରରେ କ୍ଲିନ୍ କଲେ ବି ସେ ଜିନିଷ କ୍ଲିନ୍ ହିଁ ରହିବ। ତ ଆଉ ଗୋଟେ ଜିନିଷ, ଆମେ ମାନେ ଆମେ ଯେତେବେଳେ ମାନେ ହ୍ୟୁମାନ୍ ପାସ୍ ବି ଯାଉଛି, ସେତେବେଳେ ବି ଆମେ ବାର ବାର କ୍ଲିନ୍ କରନ୍ତି। ଜଣେ ଜଣେ ବାର ବାର ସୋପ୍ର ୟୁଜ୍ କରନ୍ତି, ତା ସେଟା ବି ନେସେସାରୀ ନୁହଁ। ଆମେ ସେତିକି ବେଳେ ବି କ୍ଲିନ୍ ନ କରିଲେ ବି ଜିନିଷଟା ହାଇଜେନ୍ ରହିବ। କ'ଣ ପାଇଁ ନା ସେ ତାର ସେଲ୍ଫ କ୍ଲିନ୍ ଅର୍ଗାନ୍। ତ ସେଟା ମୁଁ ଆଗକୁ କହି କହି ଆସୁଛି କି ସେଟା ଗୋଟେ ସେଲ୍ଫ କ୍ଲିନ୍ ଅର୍ଗାନ୍, ସେ ନିଜେ ହିଁ କ୍ଲିନ୍ ହେଇଯାଏ। ଏରାକୁ ଟିକେ ଆଭଏଡ଼ କରନ୍ତୁ, ଯାହାକି ପ୍ରେସର ପକାଏ ଭଜାଇନା ଉପରେ। କଟନ୍ ଡ୍ରେସେସ୍ ପିନ୍ଧନ୍ତୁ, ଯେଉଁଟାକି କମ୍ଫର୍ଟେବଲ୍ ଲାଗୁଛି ସବୁ ଜିନିଷ ପାଇଁ, ସେଇ ଜିନିଷଟା ୟୁଜ୍ କରନ୍ତୁ, ବହୁତ ଭଲ ରହିବ। ତ ଏଇଟା ଥିଲା ଭିଡ଼ିଓ। ମୁଁ ଏତିକି ଅନୁରୋଧ କରିବି, ଭି ୱାଶ୍ ଯଦି ୟୁଜ୍ କରୁଛନ୍ତି, ସେ ପ୍ରଡ଼କ୍ଟ ପ୍ଲିଜ୍ ବନ୍ଦ କରିଦିଅନ୍ତୁ, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଏଇଟା। I Hope ଆପଣଙ୍କୁ ଭଲ ଲାଗିଥିବ, କାହିଁକି ନା ମୁଁ ଚାହେଁ କି ମୋ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ଏମିତି ଭଲରେ ଥାଆନ୍ତୁ। କିଛି ବି ଜିନିଷ, କିଛି ବି ଇନଫର୍ମେସନ୍ ଯଦି ମୋତେ ମିଳୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୋତେ ବହୁତ ହି ଖୁସି ଲାଗୁଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଭାଇମାନଙ୍କୁ ବି ଏଇଠି ଅନୁରୋଧ କରିବି, ପ୍ଲିଜ୍ ଏଇ ଭିଡ଼ିଓଟି ଆପଣ ଭଉଣୀମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ ଏ ପ୍ରଡ଼କ୍ଟ ବିଷୟରେ। ସୋ ମୁଁ ଏତିକି କହିବି କି don't use this. Do we really need a vaginal or a intimate wash? The answer is no. କ'ଣ ପାଇଁ ନା ଭଜାଇନା ଗୋଟେ ସେଲ୍ଫ କ୍ଲିନ୍ ଅର୍ଗାନ୍। ଇନଫେକ୍ସନ୍ ବଗେରା ବହୁତ ସାରା ଜିନିଷ ହେଉଛି। ମୁଁ ଖାଲି ମୋ ପର୍ସନାଲ୍ ଏକ୍ସପିରିଏନ୍ସ ନୁହଁ, ମାନେ ମୁଁ ଦେଖିଲିଣି ଦୁଇ ତିନି ଜଣଙ୍କର, ତାପରେ ମୁଁ ରିସର୍ଚ୍ଚ କଲି ୟା ଉପରେ। ସୋ ପ୍ଲିଜ୍ ଆପଣ କେୟାରଫୁଲି ରୁହନ୍ତୁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆଉ ନିଜ ବଡ଼ି ପାଇଁ ନିଜେ ଟିକେ ତାକୁ ତା ଉପରେ ରିସର୍ଚ୍ଚ କରିକିନା ହିଁ ୟୁଜ୍ କରନ୍ତୁ। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, please don't forget to like, make sure that କି ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇକିନା ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଉପରେ ରିସର୍ଚ୍ଚ କରିକିନା ଆସିବି ବହୁତ ଜଲ୍ଦି। ଆପଣଙ୍କ ପାଇଁ ଏମିତି ଏମିତିଆ ଭିଡ଼ିଓ ନେଇକିନା ଆସିବି। ପ୍ଲିଜ୍ ଯଦି ଆପଣଙ୍କ ମା, ଭଉଣୀ ଯେଉଁମାନେ ବି ଅଛନ୍ତି, ତାଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ ସେମାନେ ଏଇସବୁ ଜିନିଷରୁ ମୁକ୍ତ ପାଇପାରିବେ, ଭଲରେ ରହିପାରିବେ। ମୁଁ ଖାଲି ଏତିକି ଅନୁରୋଧ କରୁଛି, ମୋ ଫ୍ୟାମିଲି ସମସ୍ତେ ଭଲରେ ଥାଆନ୍ତୁ। ସୋ ମୁଁ ରହିଲି ଐଶ୍ୱର୍ଯ୍ୟା, ଆପଣଙ୍କର ଐଶ୍ୱର୍ଯ୍ୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ଭିଡ଼ିଓଟି ଆପଣ ମୋର ପୁରା ଦେଖିଥିବାରୁ। So tata, bye bye and ମୁଁ ଚାଲିଲି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କ ପାଇଁ ଜଲ୍ଦି ନେଇକିନା ଆସିବି।